ଷ୍ଟାର ପ୍ରଚାରକ କଥା ଯୋଉ ଆପଣ ପଚାରୁଛନ୍ତି ଆଉ ଅନ୍ୟ ସମସ୍ତଙ୍କର ମନରେ ସେ ଧାରଣାଟା ରହୁଛି। ଆଜ୍ଞା ମୁଁ ଗୋଟେ କମର୍ସ ଫାର୍ଷ୍ଟ କ୍ଲାସ୍ ପୋଷ୍ଟ ଗ୍ରାଜୁଏଟ୍ ଅଛି ମୁଁ। ଦେଖନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲରେ ଆପଣଙ୍କୁ ବୁଝେଇବି। ଗୋଟେ ଯେତେବେଳେ ଆମେ ଟୁଥପେଷ୍ଟ ମାର୍କେଟକୁ ଆସେ ବିକ୍ରି କରିବା ପାଇଁ ତାର ଯୋଉ ଏମ୍ଆରପି ରହେ ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍ ସେଥିରେ ଆଡଭର୍ଟାଇଜମେଣ୍ଟ ଏକ୍ସପେନ୍ସେସ୍ ମଧ୍ୟ ସେଥିରେ ଏଡ୍ ହେଇକି ରହେ। ତ ଆପଣ ଯେତିକି ଅଧିକ ଷ୍ଟାରକୁ ନେବେ ଆଉ ତାକୁ ଯୋଉ ଫିସ୍‌ଟା ତାଙ୍କୁ ଦେବେ ସେଇଟା କମ୍ପାନୀ ତା ପକେଟରୁ ଦଉନି। ସେଇଟା ଯୋଉଟା ହଉଛି ଆପଣଙ୍କର କଷ୍ଟ ଅଫ୍ ମ୍ୟାନୁଫ୍ୟାକ୍ଚରିଂରେ ଆସେ। ସେଇଟା କଷ୍ଟ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ଆସିଲା ପରେ ତାହିଁରେ ପ୍ରଫିଟ୍ ଏଡ୍ କରି ସେଇଟା ଏମ୍ଆରପି ଆସେ। ତ ଆପଣମାନେ ଜାଣି ରଖନ୍ତୁ ଏଇ ଯୋଉ ଷ୍ଟାର ପ୍ରଚାରକ ଯେତିକି ସବୁ ଆସୁଛନ୍ତି ଏଇଟା ତାଙ୍କର କଷ୍ଟ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ହଉଛି। ଏହାପରେ ସେ ସବୁ ରିକଭରି କରିବେ ସେମାନେ। ଯେତିକି ଅଧିକ ସେମାନେ ଖର୍ଚ୍ଚ କରୁଛନ୍ତି ସେତିକି ଅଧିକ ସେମାନେ ରିକଭରି କରିବେ। ଆମେ ଖର୍ଚ୍ଚ ଅଧିକ କରିବାର ନାହିଁ, ଆମେ ରିକଭରି ପାଇଁ ଯିବାର ନାହିଁ, ଆମେ କମ୍ ଖର୍ଚ୍ଚରେ ଜନତାଙ୍କ ପାଖକୁ ପହଞ୍ଚିବା। ଆମର ଯୋଉ ରହୁଛି ଆମର ଯୋଉ ପ୍ଲାନ୍ ରହୁଛି ସେଇଟା ପହଞ୍ଚେଇବା, ଜନତାଙ୍କର ସମର୍ଥନ ନେବା ଆଉ ତାପରେ ଜନତାଙ୍କ ପାଇଁ କାମ କରିବା। ଆମେ ଯଦି ଷ୍ଟାର ପ୍ରଚାରକ ଆଣିକିରି ଖର୍ଚ୍ଚ ବଢ଼େଇବା ପରେ ଖର୍ଚ୍ଚ କେମିତି ତାକୁ ରିକଭରି କରିବା ତାର ପଛରେ ଲାଗିବା, ତାର ନେକ୍ସଟ ଥର ପାଇଁ ଆହୁରି ଖର୍ଚ୍ଚ ହବ ତାକୁ ଯୋଗାଡ଼ କରିବା ପାଇଁ ଲାଗିବା, ଏଥିରେ 5 ବର୍ଷ ପଳେଇଯିବ ଆଉ ଆମେ ସେଥିପାଇଁ କାମ କରିପାରିବା ନାହିଁ। ଏଥିପାଇଁ ପାରମ୍ପରିକ ଯୋଉ ରାଜନୀତି ଯୋଉଟା ହେଇଛି ଏଇଟା ବହୁତ ବିପଜ୍ଜନକ ହେଇଯାଇଛି। ସେଟା କୋଉଠି ନା କୋଉଠି ଚେଞ୍ଜ ଦରକାର। ଏଇ ଯୋଉ କନସେପ୍ଟ ଷ୍ଟାର ପ୍ରଚାରକ କନସେପ୍ଟ ଏସବୁ ଯାକ ଚେଞ୍ଜ କରିବା। ଦେଖନ୍ତୁ ଆମେ ଡାଇରେକ୍ଟ ଟୁ କଷ୍ଟମର, ଆମେ ଡାଇରେକ୍ଟ ଜନତାଙ୍କ ପାଖକୁ ଯିବା, ଜନତାଙ୍କ ସହିତ ମିଶିବା, ଜନତାଙ୍କର ସୁବିଧା ଅସୁବିଧା ଦେଖିବା, ତାର ସମାଧାନ କରିବା, ଜନତା ଆମକୁ ସମର୍ଥନ କରିବ। ଆପଣ ଯଦି ମୋତେ ସମର୍ଥନ କରୁଛନ୍ତି ଆଉ ମୋର ଆଇଡିଓଲୋଜିକୁ ଆପଣ ଯଦି ଭାବୁଛନ୍ତି ମୁଁ କିଛି କରିବା ପାଇଁ ଆସିଛି ତ ଆପଣ ଯଦି ମନରେ ମୋତେ ବିଶ୍ୱାସ କଲେ ଆପଣ ମୋ ପାଇଁ ଗୋଟେ ଷ୍ଟାର ପ୍ରଚାରକ ହେଇପାରିବେ। ଆପଣ 5 ଜଣଙ୍କୁ ଯଦି କହିଲେ ସେମାନେ ଆମକୁ ଭୋଟ ଦେଲେ ଆପଣ ଗୋଟେ ଷ୍ଟାର ପ୍ରଚାରକ ହେବେ।